ଲଙ୍କାପୋଡ଼ି ଯାତ୍ରା ପାଇଁ ବସିଲା ଦ୍ୱିତୀୟ ପ୍ରସ୍ତୁତି ବୈଠକ। 2024 ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ସୁପରିଚାଳନା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସୁସମନ୍ୱୟ ରଖାଯାଇ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ନିମନ୍ତେ ମହାବୀର ମନ୍ଦିର ପ୍ରାଙ୍ଗଣରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଯାତ୍ରା କମିଟିର ସଭାପତି ବିଧାୟକ ରମେଶ ଚନ୍ଦ୍ର ବେହେରା, ସମ୍ପାଦକ ସୂର୍ଯ୍ୟମଣି ଦାସ, କୋଷାଧ୍ୟକ୍ଷ ଭବାନୀ ପ୍ରସାଦ ମିଶ୍ରଙ୍କ ସହିତ ସମସ୍ତ କର୍ମକର୍ତ୍ତାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରସିଦ୍ଧ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଅପ୍ରେଲ 17 ତାରିଖରୁ ଆରମ୍ଭ ହୋଇ ମଇ 1 ପର୍ଯ୍ୟନ୍ତ ଚାଲିବ। ମୁଖ୍ୟ ଉତ୍ସବ ଲଙ୍କାପୋଡ଼ି ଯାତ୍ରା ରାବଣ ବଧ ଅପ୍ରେଲ 30 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଜାଣନ୍ତି ଯେ ଦଶପଲ୍ଲାର ଯେଉଁ ଲଙ୍କାପୋଡ଼ି ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାରେ ସେ ପହଞ୍ଚିଛି। 1902 ମସିହାରୁ ବିରମ ଗତିରେ ପ୍ରତ୍ୟେକ ବର୍ଷ ଏଭଳି ଏ ବର୍ଷ ମଧ୍ୟ 222 ଲଙ୍କାପୋଡ଼ି ଯାତ୍ରା ଏବଂ ମାଳିଆ ମହୋତ୍ସବ ମଧ୍ୟ ପାଳନ କରିବା ପାଇଁ ଯାଉଛି। ସେଥିପାଇଁ ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ବିଭିନ୍ନ କାର୍ଯ୍ୟକୁ ସୁଚାରୁରୂପେ ପରିଚାଳନା କରିବା ପାଇଁ ଆମର 20 ଗୁଣ୍ଡ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଆପଣଙ୍କର ନାଟଠାରୁ ଆରମ୍ଭ କରି ସାଜସଜ୍ଜା ଲିପି ଏବଂ ଶାନ୍ତି ଶୃଙ୍ଖଳାକୁ ଆରମ୍ଭ କରି ବିଭିନ୍ନ ବିଭାଗ ରହିଛି। ଏବଂ ଆଜି ଆମେ ଦେଖୁଥିଲୁ ଯେ ଆଜି ସମସ୍ତ ଜନସାଧାରଣ ଏବଂ ଯେଉଁମାନେ ସକ୍ରିୟ କର୍ମକର୍ତ୍ତା ରହିଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଏବଂ ଆମର ସମ୍ପାଦକଠାରୁ ଆରମ୍ଭ କରି ଉପସଭାପତି ସହସଭାପତି ନିଜର ଯେଉଁମାନେ ଅକ୍ଲାନ୍ତ ପରିଶ୍ରମ କରି ଅଂଶଗୁଡ଼ି ଏ ବର୍ଷ ମଧ୍ୟ ପରିଶ୍ରମ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ହେବ ତା ପାଇଁ ମଧ୍ୟ ଆମେ ଆଡ଼ଭାନ୍ସ ମଧ୍ୟ ଦେଇସାରିଲୁଣି। ତେଣୁ ଆଜିର ଯେଉଁ ପ୍ରସ୍ତୁତି ବୈଠକ ନିଶ୍ଚିତ ଭାବରେ ସୂଚାଉଛି ଯେ ଯେଉଁ ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା 31 ଅକ୍ଟୋବର ଆରମ୍ଭ ହୋଇ 30 ତାରିଖ ଏବଂ 1 ତାରିଖ ଅନୁଷ୍ଠିତ ହେବ ଏବଂ 2 ତାରିଖରୁ 6 ତାରିଖ ମଧ୍ୟ କୁଆଁରିଆ ମହୋତ୍ସବ ହେବ, ନିଶ୍ଚିତ ଭାବରେ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହକାରେ ହେବ। ଏଠି ଯେଉଁ କମିଟି ରହିଲା କମିଟି ସଙ୍ଗେ ସଙ୍ଗେ ବିଭିନ୍ନ ଯେଉଁ ସରକାରୀ ବିଭାଗ ରହିଲେ ସେମାନେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଆପଣଙ୍କ ଯେଉଁ କମିଟି ରହିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ସବ୍ କମିଟି ହେଇଛି ତା ସଙ୍ଗେ ସଙ୍ଗେ ଆମର ସ୍ଥାନୀୟ ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ 222 ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାକୁ ଆମେ କରିବା ପାଇଁ ଯାଉଛେ ସଫଳତାର ସହକାରେ ତାକୁ ଯେତେବେଳେ କରିବା ପାଇଁ ଯାଉଛେ ଯେ 222 ବର୍ଷର ଇତିହାସ ପୃଷ୍ଠା ଭିତରେ ଆମର ଦଶପଲ୍ଲାବାସୀ ଜନସାଧାରଣ ସମସ୍ତଙ୍କର ନାଁ ରହୁଛି ଆଉ ଗୋଟେ ନୂତନ ଖବର ରହିବ। ସେଥିପାଇଁ ଆମେ ଦଶପଲ୍ଲାବାସୀ ସେତିକି ସମୟ ସମସ୍ତେ ହେଉଛେ ହୋଷ୍ଟ, ଲକ୍ଷାଧିକ ଲୋକ ଯେଉଁମାନେ ଆସିବେ ସେମାନେ କେମିତି ଭଲରେ ଠାକୁରଙ୍କୁ ଦର୍ଶନ କରିବେ, ଯାତ୍ରାକୁ ଉପଭୋଗ କରିକି ଯିବେ, ଇଏ ହେଉଛି ଆମ ସମସ୍ତଙ୍କର ଏକାନ୍ତ କାମ। ମୁଁ ଆଶା କରିବି ସମସ୍ତେ ସେଇ ଭାବନା ନେଇ ଲଙ୍କାପୋଡ଼ି ଯାତ୍ରା ଯେତେବେଳେ ଆରମ୍ଭ ହେବ ସମାପନ ହେବ ସେଇ ଭାବନା ଭିତରେ ଆମେ ସମସ୍ତେ ରହିବା। ଏଥିରେ ଆପଣମାନଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଗତ ବର୍ଷ ଯେଉଁ ଯୋଗଦାନ ଥିଲା ପ୍ରସାର ପ୍ରସାରରେ ଆପଣଙ୍କ ମାଧ୍ୟମରେ ଆହୁରି ଏ ବିଶ୍ୱ ଦରବାରରେ ପହଞ୍ଚିବ ଆପଣମାନଙ୍କୁ ମଧ୍ୟ ମୋର କାର୍ଯ୍ୟକାରୀ କରାଯାଇଥିଲା ବିଭିନ୍ନ ପ୍ରଚାର ପ୍ରସାର ଚାମୁଣ୍ଡିଆ ଏଠିଠୁ ଏହା ତ୍ୱରାନ୍ୱିତ ହେବ ଆଉ ବିଶେଷ କରି ଯୁବକମାନଙ୍କର ବହୁତ ସହଯୋଗ ହାତ ବଢ଼ିଛନ୍ତି ଠାକୁରଙ୍କ ଠାରୁ ଏବେ ଯାତ୍ରା ବହୁତ ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍।